ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପିଏମ୍ କିଷାନ ସୁଆରେ ଏବେ ନଭେମ୍ବରରେ ପ୍ରଥମ ସପ୍ତାହରେ ମିଳିବ 21ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ କେତେ ନା 2000 ଟଙ୍କା ଲେଖାଏଁ ମିଳିବ ବୋଲିକି ସରକାର ତରଫରୁ ନୋଟିସ୍ କରାଯାଇଥିଲା। ତେବେ ଏହି ଟଙ୍କାକୁ ଆଜି ପର୍ଯ୍ୟନ୍ତ ବି ବହୁତ ସାରା କିଷାନ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ପାଇନାହାନ୍ତି। ତେବେ ଏହି ଟଙ୍କା କ'ଣ ପାଇଁ ଆପଣମାନଙ୍କୁ ମିଳୁନି, ଆକ୍ଚୁଆଲି କେଉଁ କେଉଁ ଜାଗାରେ ସବୁ ଟଙ୍କା ମିଳିସାରିଛି, ସେ ବାବଦରେ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯାହାର ଅପଡ଼େଟ୍ ଅଲରେଡ଼ି ଆସିଯାଇଛି, 30 ଅକ୍ଟୋବର 2025ରେ ଆସିଯାଇଛି। ତ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆକ୍ଚୁଆଲି କେବେ ମିଳିବ ଟଙ୍କା ତା ଉପରେ ଡିଟେଲ୍ସ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ ଯାହାକି ପ୍ରଧାନମନ୍ତ୍ରୀ, ଦେଖନ୍ତୁ ଏଠି ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ସୁଆରେ ଏଠି 21ତମ କିସ୍ତିକୁ ନେଇକି ନଭେମ୍ବର ସପ୍ତମ, ନଭେମ୍ବର ପ୍ରଥମ ସପ୍ତାହରେ ଜାରି ହୋଇଛି ଆଶା କରାଯାଇଛି। ଦେଖନ୍ତୁ, 10 କୋଟିରୁ ଅଧିକ ଚାଷୀଙ୍କ ଦ୍ୱାରା ଉପକୃତ ହେବ ଏବଂ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦେଖନ୍ତୁ ଆପଣମାନଙ୍କୁ କ୍ରସ୍ କରି ତଳକୁ ଦେଖାଉଛି, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମଧ୍ୟ ଏଠି ଆସିଯାଇଛି ସୂଚନା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅନୁସାରେ ଏହି କିସ୍ତି ବିହାର ବିଧାନସଭାରେ ନିର୍ବାଚନ ନଭେମ୍ବରରେ 6 ନେଇକି 11 ଭିତରେ ପୂଜା ପୂର୍ବରୁ ଜାରି ହୋଇପାରେ। ତେବେ ସବୁ କିଷାନ ଭାଇମାନଙ୍କୁ ମଧ୍ୟ ମିଳିବ ଟଙ୍କା, ଯାହାକୁ ଦେଇକି ବର୍ତ୍ତମାନ ଏବେ ସୂଚନା ମଧ୍ୟ ଆସିସାରିଛି। ଆପଣମାନେ ଏଠି ମଧ୍ୟ ଦେଖନ୍ତୁ ଯାହାକି ଅପଡ଼େଟ୍ ଆସିଛି, ସରକାରଙ୍କର ଏହି ଯୋଜନାକୁ ନେଇ ତାରିଖ ମଧ୍ୟ ଘୋଷଣା କରିନାହାନ୍ତି, କିନ୍ତୁ 19ତମ କିସ୍ତି ପରେ ପରେ ସବୁ କିସ୍ତି ମିଳିସାରିଛି ଏବଂ 21ତମ କିସ୍ତି ପେଣ୍ଡିଂ ରହିଛି, ଯେ କି 21ତମ କିସ୍ତି ଟଙ୍କା କେବେ ମିଳିବ ସେଇ କଥାକୁ ନେଇକି ବର୍ତ୍ତମାନ ଏବେ ପ୍ରଶ୍ନ ଉଠିଛି। ତେବେ ଆସନ୍ତୁ ତା ଉପରେ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଆକ୍ଚୁଆଲି କ'ଣ ପାଇଁ ଆପଣମାନଙ୍କୁ ଟଙ୍କା ମିଳୁନି, ତ କ'ଣ କରିବା ଦ୍ୱାରା ଆପଣମାନଙ୍କୁ ଟଙ୍କା ମିଳିବ। ଦେଖନ୍ତୁ, ଓଡ଼ିଶାରେ ଏବେ କ'ଣ ଡିକ୍ଲେୟାର କରାଯାଇଛି ନା ଆପଣ ପ୍ରଥମେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଆପଣ ଦେଖିପାରୁଥିବେ ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ପରବର୍ତ୍ତୀ କିସ୍ତି 2000 ଟଙ୍କା ଜମା କରାଯିବ। ହେଲା ଦେୟ ବିଳମ୍ବ ନେଇ ଏଠାରେ ପାଇଁ ସମସ୍ତ ରାଜ୍ୟରେ ସରକାରୀଙ୍କର ଆଧାର ଏବଂ DTE KYC ଏବଂ ଅନ୍ୟାନ୍ୟ ଆବଶ୍ୟକ ଉପଚାରଣ କରିବା ଆବଶ୍ୟକ। କିନ୍ତୁ ଜାମ୍ମୁ କାଶ୍ମୀରରେ ଏବେ ଗସ୍ତ କରିଥିବା ପରେ ଅଞ୍ଚଳରେ ଯେଉଁ ଚାଷୀଙ୍କର ସବୁ କ୍ଷୟକ୍ଷତି ହେଇଛି ସେ ବାବଦରେ ମଧ୍ୟ ଚାଷୀଙ୍କୁ ମଧ୍ୟ ମିଳିସାରିଛି ଟଙ୍କା। ଆପଣମାନେ ଭଲ ଭାବରେ ଦେଖନ୍ତୁ, ମୁଁ ଏଇଟା କହୁନାହିଁ, ଯାହା ଅପଡ଼େଟ୍ ଆସିଛି। ତ ଦେଖନ୍ତୁ, ସେମାନଙ୍କର ନାମ କେନ୍ଦ୍ରକୁ ସରକାରଙ୍କ ଦାଖଲ କରିଛନ୍ତି। ତେବେ ସେଇମାନଙ୍କୁ ହିଁ ବର୍ତ୍ତମାନ ଏବେ ସୂଚନା ଆସିଯାଇଛି, ଯାହାକି ଆପଣମାନେ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଜାମ୍ମୁ କାଶ୍ମୀରରେ 8,05,000ରୁ ଅଧିକ ଚାଷୀମାନଙ୍କ ଆକାଉଣ୍ଟକୁ ଏବେ 171 କୋଟି ଟଙ୍କାରେ 21ତମ କିସ୍ତିର ସ୍ଥାନାନ୍ତର କରିଛନ୍ତି ବୋଲିକି ନିଜେ ହିଁ ସେ ପ୍ରଚାର କରିଛନ୍ତି, ଯାହାକି ଆପଣମାନେ ଏଇଠି ଦେଖିତେ ପାଉଥିବେ। କିନ୍ତୁ ଆମ ଓଡ଼ିଶାରେ କ'ଣ ପାଇଁ ମିଳୁନି, ମୋର ବି ପ୍ରଶ୍ନ ଉଠିଛି। ଆମେ ବି ଜଣେ ଚାଷୀ, ଆମେ ବି ଜଣେ ଚାଷୀ, ଆମେ ବି ଏ କାମ କଲେ ବି ଆମେ ବି ଏଥିରେ ଜଡ଼ିତ ରହିଛୁ। ତେଣୁ ରାଜ୍ୟରେ ଯେଉଁ ଜଡ଼ିତ ରହିଛି ଏ ପ୍ରଶ୍ନକୁ ନେଇ ବର୍ତ୍ତମାନ ଚର୍ଚ୍ଚିତ ରହିଛି ଯେ ଆମକୁ କ'ଣ ପାଇଁ ଟଙ୍କା ମିଳୁନି। ତେବେ ଆକ୍ଚୁଆଲି ଦେଖନ୍ତୁ, ଏଠି ବି ଆସିଯାଇଛି କେନ୍ଦ୍ର ସରକାରଙ୍କର ତରଫରୁ, ଏଠି ମଧ୍ୟ ନୋଟିସ୍ ହେଇଛି। ଆପଣମାନେ ଏଠି ଦେଖିପାରୁଥିବେ କେନ୍ଦ୍ର ସରକାର କିଛି ରାଜ୍ୟରେ 21ତମ କିସ୍ତି ଜାରି କରିନାହାନ୍ତି। ଏହି କିସ୍ତି ଆପଣଙ୍କର 26 ସେପ୍ଟେମ୍ବର 2025ରେ ପଞ୍ଜାବ, ହରିୟାଣା ଏବଂ ହିମାଚଳ ପ୍ରଦେଶର ଚାଷୀଙ୍କୁ ବଣ୍ଟନ କରାଯାଇଥିଲା, କାରଣ ଏହି ରାଜ୍ୟଗୁଡ଼ିକରେ ବନ୍ୟା ଏବଂ ଭୀଷଣ ହୋଇଥିବାରୁ କ୍ଷୟକ୍ଷତି ପାଇଁ ଆଗୁଆ ସହାୟତା ରାଶି ପ୍ରଦାନ କରିଥିଲେ। ଏହା ବ୍ୟତୀତ ଜାମ୍ମୁ କାଶ୍ମୀରର ଚାଷୀମାନେ 7 ଅକ୍ଟୋବରରେ 2025ରେ 21ତମ କିସ୍ତିରେ ପାଇଥିଲେ ଏବଂ ନଭେମ୍ବରରେ ଅନ୍ୟାନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ଆଶା ଦିଆହେଇଛି, ତ ସେଇମାନଙ୍କୁ ମିଳିବ। ତାହେଲେ ଏଇଠୁ ଭାବି ନିଅନ୍ତୁ ଯେ ଓଡ଼ିଶା ବହୁତ ପଛରେ ରହିଛି। ତ ଓଡ଼ିଶା ବହୁତ ପଛରେ ହିଁ ରହିଛି, ତ ସେମାନଙ୍କୁ ମିଳିବାଟା କିଛି ଆଶା ନାହିଁ। ଦେନ୍ ଆପଣମାନେ ଏଠି ଦେଖିପାରୁଥିବେ, ଆଉ ଗୋଟିଏ ଏଠି ଆପଣଙ୍କ ପାଇଁ ମଧ୍ୟ ରହିଛି, ଅପଡ଼େଟ୍ ଆସିଛି। ତ ଯାହା ବି ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି, ଏହି ଛୁଆ ଅଧୀନରେ ପ୍ରତିବର୍ଷ 3ଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯାଏ। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ଏବଂ ଦ୍ୱିତୀୟରୁ ଅଗଷ୍ଟ ନଭେମ୍ବର, ଅଗଷ୍ଟ ନେଇ ନଭେମ୍ବର ମଧ୍ୟମରେ, ତୃତୀୟଟି ଡିସେମ୍ବର ନେଇ ମାର୍ଚ୍ଚ ମାଧ୍ୟମରେ। ଯେହେତୁ ଏବେ ନଭେମ୍ବର ଚାଲିଛି, ଗଲା ଆପଣଙ୍କର କ'ଣ ଅଗଷ୍ଟ ଗଲା, ଅଗଷ୍ଟରୁ ଏବେ ନଭେମ୍ବର ଚାଲିଛି, ଆରି ମଧ୍ୟମରେ ମିଳିବ। ହୁଏତ ଆପଣମାନଙ୍କୁ ଏବେ ମିଳିପାରେ, ନ ବି ମିଳିପାରେ, ଗ୍ୟାରେଣ୍ଟି ନାହିଁ। ସେଇଟା ଆପଣମାନେ ଧ୍ୟାନ ଦେଇକି ରଖନ୍ତୁ, ମିଳିବ। କିନ୍ତୁ ବଟ୍ ମୋର ପ୍ରଶ୍ନ ଯେ ଏବେ ଆକ୍ଚୁଆଲି ଚାଷୀମାନଙ୍କୁ, ଓଡ଼ିଶା ଚାଷୀ ଭାଇମାନଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହାନ୍ତି? କାରଣ ଓଡ଼ିଶାରେ ଏତେ କମ୍ ଲୋକ ଅଛନ୍ତି, ସେ ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଆକ୍ଚୁଆଲି କୃଷିର ତା ନିୟମ ଗୁଡ଼ିକ କ'ଣ। ତ ଏଇଠି ଦେଖନ୍ତୁ, କୃଷି ମନ୍ତ୍ରୀ ପକ୍ଷରୁ ସ୍ପଷ୍ଟ କରିଛନ୍ତି ଯେ ଚାଷୀମାନେ eKYC, ଆଧାର ସିଡ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନାହାନ୍ତି, ଯାହାଫଳରେ କି 21ତମ କିସ୍ତି ପାଇବେ ନାହିଁ। ରାଜ୍ୟ ସରକାର ତଥା ଯୋଗ୍ୟ ଚାଷୀମାନେ ତାଲିକା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ପଠାଇ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଯେଉଁମାନେ କରିନାହାନ୍ତି, ତୁରନ୍ତ ଆପଣମାନେ କରିଦିଅନ୍ତୁ। ଏବେ ଆମେ ଜାଣିବା ଚାଷୀର ପରାମର୍ଶ କ'ଣ ହେଲା। ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ଗୋଟେ ଚାଷୀ ଯଦି ସେ ଅଛନ୍ତି, ତାଙ୍କର ପରାମର୍ଶ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଯଦି ଆପଣ PM କିଷାନ ଯୋଜନାରେ ହିତକାରୀ, ତେବେ ତୁରନ୍ତ ଆପଣଙ୍କର eKYC ବା ଆଧାର ଷ୍ଟଡ଼ିକୁ ଚାର୍ଜ କରନ୍ତୁ। ଯଦି ଏହି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ନୁହେଁ, ତେବେ ଆପଣଙ୍କ ନିକଟତମ କୃଷି କାର୍ଯ୍ୟକ୍ରମ କିମ୍ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଇଠି ଆପଣମାନେ ଯାଇକି ମଧ୍ୟ ଯୋଗାଯୋଗ କରନ୍ତୁ ଏବଂ ଏହି କାର୍ଯ୍ୟରେ ସମାପ୍ତ କରି ଆପଣଙ୍କର KYC complete କରିବେ, ଯାହାଦ୍ୱାରା ଆପଣମାନଙ୍କୁ ସହାୟତା ରାଶି ମଧ୍ୟ ମିଳିବ। ତାପରେ ଆପଣଙ୍କ ପାଇଁ ଆଉ ଗୋଟିଏ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ତା ପୂର୍ବରୁ ଆମେ ଟିକେ ଜାଣିନେବା ଯେ କି ଆକ୍ଚୁଆଲି ଟଙ୍କା ଆମକୁ ନ ମିଳିବାର କାରଣ କ'ଣ। ଏଇଠି ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବିଶେଷ କିଛି କହିବା ପାଇଁ ଚାହୁଁନି। ତ ଏଇଠି ଦେଖନ୍ତୁ, ଅଗଷ୍ଟ 2 ତାରିଖରେ 20ତମ କିସ୍ତିରେ ଜାରି କରିଥିଲେ ସରକାର। ହେଲା, ସରକାର ଯେଉଁ ଜାରି କରିଥିଲେ, ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 2 ତାରିଖରେ କିଷାନ ସମ୍ମାନ ଯୋଜନାରେ PM କିଷାନ ଯୋଜନାରେ 20ତମ କିସ୍ତି ଜାରି କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସରକାର ଉତ୍ତରପ୍ରଦେଶରେ 9,970,000 ଲୋକଙ୍କ ଚାଷୀଙ୍କ ଆକାଉଣ୍ଟକୁ 20ତମ କିସ୍ତି ଭାବରେ 20,48,000 ଚାଷୀଙ୍କୁ ସ୍ଥାନାନ୍ତର କରାଯାଇଥିଲା ଟଙ୍କା। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଏବେ କେତେକ ଚାଷୀମାନଙ୍କୁ ଟଙ୍କା ମିଳୁନାହିଁ। ଇଏ ହେଲା ଆକ୍ଚୁଆଲି ଘଟଣା। ସେଥିପାଇଁ ଓଡ଼ିଶାରେ ଯଦି ବନ୍ୟାରେ କ୍ଷୟକ୍ଷତି ହୋଇଯାଏ, ତାହେଲେ ଏବେ ମିଳିବ ବୋଲିକି ଆଶା କରାଯାଉଛି। ହେଲା, ଆକ୍ଚୁଆଲି କଥା ହେଲା ଏଇଆ। ଦେଖିବା କ'ଣ ହେଉଛି। ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା bail icon all button press କରିନିଅନ୍ତୁ।